ପାଣି ଘେରରେ ପଚାଶରୁ ଉର୍ଦ୍ଧ ଘର। ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କର ଦୁର୍ଦ୍ଦଶା ବଢ଼ୁଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦୀର୍ଘ ଷୋହଳ ବର୍ଷ ହେଲା ଏହି ସମାନ ପରିସ୍ଥିତି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବାଲିସାହିର ଗ୍ରାମବାସୀ। ପ୍ରତିବର୍ଷ ବର୍ଷା ଋତୁ ଆସିଲେ ପଚାଶ ପରିବାର ପାଣି ଘେରରେ ରହିଥାନ୍ତି। ସରକାର ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଘରୁ ଗୋଡ଼ କାଢ଼ିଲେ ଆଣ୍ଠୁଏ ଉପରେ ପାଣି, ବାଡ଼ି ଆଉ ବିଲରେ ପାଣି ଜମୁଥିବାରୁ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଅନ୍ୟପଟେ ଛୋଟ ପିଲା ଏବଂ ବୟସ୍କ ଲୋକେ ଏହି ପାଣିରେ ଯିବା ଆସିବା କରୁଥିବାରୁ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏପଟେ ଡ୍ରେନ୍ ପାସ୍ କରୁଥିଲା, ସେପଟେ ଗୋଟେ କଲଭର୍ଟ ଥିଲା, ବଡ଼ କଲଭର୍ଟ ଥିଲା, ସେ କଲଭର୍ଟଟାକୁ ମାଟି ପକାଇକରି ବନ୍ଦ କରିଦେଇଛନ୍ତି। ସେଥିପାଇଁ ପାଣି ଏପଟେ ଯେହେତୁ ଯାତାୟାତ କରିପାରୁନି, ପାଣି ଏଠି ଆଣ୍ଠିଏ ମାନେ ଟିକେ ଅସହାୟ ବର୍ଷ ଲାଗୁ ଆଣ୍ଠିଏ ପାଣି ହେଇଯାଉଛି। ଲୋକମାନେ ମଧ୍ୟ ବିଡ଼ିଓଙ୍କୁ ମଧ୍ୟ ଜଣାଇଛନ୍ତି ଯାହା କହୁଥିଲେ ଏବେ। ଆଉ ତହଲଦାରକୁ ଜଣାଇଛି, ତହଲଦାର ବି ଏଠି ଭଡ଼ା ରହୁଛନ୍ତି ଏଇ ଘର ପାଖରେ, ଏଇ ଘରେ ଭଡ଼ା ରହୁଛନ୍ତି। ଆଉ ତହଲଦାରକୁ ବି ଜଣାଇଛି, ତହଲଦାର ଆଜି ପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଇନାହାନ୍ତି। ଦିନକୁ ସବୁବେଳେ ଆମେ ବଜାରକୁ ନଗଲେ ଚଳିପାରିବୁନି, ବୁଝିପାରିଲି କି ସାର୍? ତେଣୁକରି ଆମେ ପ୍ରାୟ 20-30 ଥର ଲେଖା ବଜାରକୁ ଯାଉଛୁ। ତେଣୁକରି ସମସ୍ତେ କି 8 ଦିନ, 2 ଦିନ, 3 ଦିନ ସମସ୍ତେ, ଏବେ ବି ମୋ ଫ୍ୟାମିଲି ସମସ୍ତେ ଜରିରେ ପଡ଼ୁଛୁ। ଆମେ ଇଲେକ୍ସନ୍ ବେଳେ ଚାଲିବା ହୁଅନ୍ତି, ଭୋଟ ନିଏ ଆମେ ଅମକ କରିବୁ, ସମ କରିବୁ, ଢମ କରିବୁ, କିନ୍ତୁ ଇଲେକ୍ସନ୍ ସରିଗଲେ କେହି କାମ କରୁନାହାନ୍ତି। ତେବେ ଏଭଳି ପରିସ୍ଥିତି ଦୀର୍ଘ ଦିନର, କିନ୍ତୁ କେହି ବି ଶୁଣୁନାହାନ୍ତି କି ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରୁନାହାନ୍ତି। ସବୁଠୁ ବଡ଼ କଥା, ଏହି ବାଲିସାହି ଗ୍ରାମ ହେଡ୍କ୍ୱାର୍ଟର ଉପରେ ଅବସ୍ଥିତ, ମାତ୍ର 400 ମିଟର ଦୂରରେ ସୂଚନା ଓ ଲୋକସମ୍ପର୍କ ଏବଂ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଘର। କିନ୍ତୁ ମନ୍ତ୍ରୀଙ୍କର ନଜର ସମସ୍ୟା ପ୍ରତି ପଡ଼ୁ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କୁ ଆମେ ତହସିଲ ତାଙ୍କୁ ନିବେଦନ କରିଛୁ, ତହସିଲରେ ତାଙ୍କୁ ତହସିଲଦାରଙ୍କୁ କହିଛୁ, ଆର ବିଡ଼ିଓଙ୍କୁ କହିଛୁ, ବି ଥାନାବାଲାଙ୍କୁ କହୁଛୁ, ତାପରେ ସବୁ ଆମ ଯେଉଁ ସରକାରୀ କର୍ମଚାରୀଙ୍କୁ ସମସ୍ତଙ୍କ ପାଖରେ ନିବେଦନ କରୁଛୁ, ତାପରେ କୌଣସି କେହି ଆମ କଥା ଶୁଣିବା ନାହିଁ। ଦୁନିଆ ପ୍ରକାର ପାଣି ସଢ଼ିକିରି ଗନ୍ଧ ହେଲାଣି, ଦିନେ ଲୋକ ରୋଗରେ ପଡ଼ୁଛନ୍ତି, ଏହା ଭିତରେ ରୋଗ ଜୀବାଣୁ ସବୁ ସୃଷ୍ଟି ହେଲାଣି। ବର୍ତ୍ତମାନ ଆମେ ଏ ସମ୍ବନ୍ଧରେ ତହସିଲଦାର, ବିଡ଼ିଓ, କଲେକ୍ଟର ତାଙ୍କୁ ସମସ୍ତଙ୍କୁ ଜଣାଇଛୁ, ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛୁ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ମଧ୍ୟ ଜଣାଇଛୁ, ତାପରେ ସେମାନେ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଲେନି। ତେବେ ସରକାର କେବେ ଏହି ଗ୍ରାମରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିବେ ଓ 50 ପରିବାର ଏଥିରୁ ମୁକ୍ତି ପାଇବେ, ତାକୁ ହିଁ ଅପେକ୍ଷା। ପାରାଦୀପର ବିଶ୍ୱଜିତ ବରାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।